আমরা এই হিসেবে চিন্তা করছেন কোটি আমার সংখ্যা বর্তমানে বেশি সমুদ্রের সমস্ত পরে এবর্ষ মধ্যে আসিয়ে বর্তমানে তার ঠিক 4টা সময় দাঁড়ে কি লোকারণ্য ନେଇଯିବ ଏ ବଡ଼ଦାଣ୍ଡ ଆମର ଯେତିକି ଅନୁଭୂତି ଅଛି ସେଠାରେ ଅସଂଖ୍ୟ ଅଗଣନ ଯୋଉଠି ପୋଲିସ ମାନଙ୍କର ଉପସ୍ଥିତି ଜଣାପଡ଼େ ନାହିଁ ଏତେ ଭକ୍ତ ହୁଅନ୍ତି କିନ୍ତୁ ଆଜି ଠିକ ତାର ଓଲଟା ତାର ବର୍ତ୍ତମାନ ବିଶ୍ୱର ଶ୍ରେଷ୍ଠତା ଟିକେ ବର୍ତ୍ତମାନକୁ
ଗଜପତିର ସମସ୍ତ ଦାୟିତ୍ୱ ସମର୍ପଣ କରୁଛନ୍ତି। ତେଣୁ ବର୍ତ୍ତମାନ ଆମର ଠାକୁର ରାଜା ଯଥା ସମ୍ମାନରେ ଆସୁଛନ୍ତି କରିଛନ୍ତି 3 ରଥରେ। ବର୍ତ୍ତମାନ ସେଇଭଳି ଭାବେ ମଧ୍ୟ ଏଠାରେ ସମ୍ପାଦିତ ହୋଇଛନ୍ତି। ବୁଧୁ ବାବା इलो मो भाई की ଆମ ସବୁ ଭିଡ଼ିଓ ହେଉଛି ୟୁଟ୍ୟୁବରେ ଛଡ଼ା ହେବ। ଚପଲ ପିନ୍ଧି ରଥ ନ ଟାଣିଲେ ଭଲ। ଚପଲ ଖୋଲି ଦେଇ ଟାଣିବେ। ଆପଣଙ୍କର କାର୍ଯ୍ୟକ୍ରମ, ଆପଣମାନଙ୍କର ରଥ ଆପଣମାନେ କେମିତି ଟାଣିବେ। ତୁଳସୀ ପାଦକୁ ଟିକେ ନେଇଯିବେ ସେମାନେ ସଫଳତାର ଜୀବନ ସଫଳତାର ନିଶ୍ଚିତ ପାରିବେ। সেই মন্দির অভিমুখে যাই যজ্ঞ ভিতরু বা জন্ম ভিতরু ଆମର କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି। ସେ ମଧ୍ୟ କରୁଛନ୍ତି ଖୁବ୍ କମ୍ ସମୟ ଭିତରେ। ଘଣ୍ଟ ସାଙ୍ଗରେ ସେ ନାଚୁଛି ଆଉ ଆସିବ ପୁଣି ଗୋଡ଼ ଚିନ୍ଦିଲା କରୁଛି।